ସବୁ ଅପେକ୍ଷାର ଅନ୍ତ ଘଟିଲା, ଡିଜେରେ ନାଚିବାର ସମୟ ଆସିଲା। ବରାତ ନେଇକି ବାହାରି ଗଲୁ, ଭାଇଙ୍କୁ ବସେଇ ଦେଲୁ ବର ଗାଡ଼ିରେ। ତାପରେ ଆସିକି ପହଞ୍ଚିଗଲା ଆମର ଡିଜେ। ବରଯାତ୍ରୀଙ୍କ ସହ ତାଳରେ ତାଳ ନ ମିଳେଇକି ଧୁମ୍ ନାଚିଦେଲି। ଆସିକି ପହଞ୍ଚିଗଲୁ ଭାଉଜଙ୍କ ଘରେ। ତାପରେ ଏଇଠି ଭାଇଙ୍କ ପଥବରଣୀ ସାରିକି ଭାଇଙ୍କୁ ଟେକି ଟେକି ନେଇକି ଷ୍ଟେଜରେ ବସେଇ ଦେଲେ। ତାପରେ ଆସିକି ପହଞ୍ଚିଗଲା ଭାଇଙ୍କ ପାଇଁ ସ୍ପେଶାଲ ଫ୍ଲେଭରର ସରବତ, ଜଷ୍ଟ ଲାଇକ୍ ଲଙ୍କା, ଲୁଣ, ଲେମ୍ବୁ ଏମିତି କିଛି ଆଉ। ବଟ୍ ମୋ ଭାଇ ଏକାଥରକରେ ଛକା ମାରି ଦେଇଛନ୍ତି। ଫାଷ୍ଟ ଚାନ୍ସରେ ସବୁଠୁ ଭଲ ଫ୍ଲେଭରଟାକୁ ଚଏସ୍ କରିଥିଲେ। ତାପରେ ଆମେ ଗଲୁ ଭୋଜି ଖାଇବାକୁ। ତାପରେ କେମିତି କ'ଣ ହେଲା ମୁଁ ଦେଖେଇବି ପାର୍ଟ 2ରେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।